କମଳପୁର ଜଙ୍ଗଲରେ ବହୁତ ଦିନ ପରେ ଭୂତର ଉତ୍ପତ୍ତି ହେଇଥିଲା। ରହ ରହ ରେ ପୁଅ, ତ ଖାଇବା ନେଇକି ଯାଉଛି, ତାପରେ ତତେ ଚଟଣି କରି ଖାଇବି ରେ ପୁଅ, ରହ ରହ। ଏହିପରି ଭାବରେ ପ୍ରତିଦିନ ଭୂତ ସମସ୍ତଙ୍କୁ ସେମିତି କଥା କହୁଥିଲା। ଗାଁ ଲୋକ ମଧ୍ୟ ସମସ୍ତଙ୍କ ବିଷୟରେ ଭୂତଙ୍କ ମଧ୍ୟରେ କଥା ହଉଥିଲେ। ଯୋଜନା ହିସାବରେ ସେମାନେ ମୁତାବକ ପ୍ଲାନ୍ କେମିତି କରିବି ସେ ବିଷୟରେ ଜାଣିବା ପାଇଁ ସେମାନେ ନିହାତି ଭାବରେ ସଭା କରୁଥିଲେ। বাদাম দাদা কাঁচা বাদাম, আমার গাছে নিচে বাবু কাঁচা বাদাম, লে বাদাম খা বাদাম, বাদাম বাদাম। দাদা বাদাম, আমার গাছে নিচে বাবু বাদাম, লে বাদাম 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 বাদাম। বাদাম দাদা কাঁচা বাদাম, আমার গাছে নিচে বাবু কাঁচা বাদাম, লে বাদাম খা বাদাম, বাদাম বাদাম। ଇଲୋ ବାପୁଲୋ, ଆଜି କଣ ଏମିତି ଘଟଣା ଘଟିଛି? ବାଉଁଶ ବାଡିଟା ସାମ୍ନାରେ ପଡିଛି, ମୁଁ ଟିକେ ଅଧିକା ଭାବୁଛି, ମାରିଦିଏ ତାକୁ ଲାତଟେ। ବାପାଲୋ, हे प्रभु प्रेमानंदी, हे जगन्नाथ, ये क्या हुआ? हरे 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 हरे, हे राम, आज कौन एमती दुर्दशा पड़गला? बची रे राम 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 राम। बुढ़ा गांडुआटा ठीक कहूला। मांडियाटा कौन कहूला जे तमे भूत जाहाको पाइछि ताकु चटणी करी खाइबो बोली कहूछि, हठात से मते भी सेमिति कहिला। मु तो भूत ताकु देखि खाली दौड़ी दौड़ी पळेली। मु तो सुनिथिली भूत भारी डेंजरियस। भूत कुआडे पाइले गालकु दी चटकणा ठो ठो की मारे, आउ बेक मुड़ी तारो पच्चा पच्चा सिंगाणी सब खुआई दिए रे बापा। सेमितिका भूत को धरिया ପାଇଁ ଗାଁ ଲୋକମାନେ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ଏବଂ ଉପାୟ ଚିନ୍ତା କରିଥିଲେ। ସେତିକି ବେଳେ କଥା ଯିବାରୁ ବୁଢା ଗାଣ୍ଡଟେ ଉଠି କହିଲା, ଏସବୁର କିଛି ଜରୁରତ ନାହିଁ, ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ। भाई माने आज रात आम भूतटा निहाती भाव धरिबा। से मनीष होइतबो तो धरा पड़ियो, भूत होइतले हमको खाइजबो। चलो देखिबा। छने बाबू माछ गुली गुलिया बड़ा बड़िया माछ नब माछ। किरे केते माछ आनिଛୁ ଆମକୁ ଦେଇଦେ, ନହେଲେ କଣଟା କରି ପକେଇବେ? ନହେଲେ କଣ କରି ଦେଖିବୁ। ଯୋଜନା ମୁତାବକ ବୁଢା ଗାଣ୍ଡୁଆ ଦଉଡିରେ ଦୁଇ ଭୂତକୁ ବାନ୍ଧି ପକାଇଲା। କିଏ କିଏ, କାହାର ଏତେ ସାହସ ମତେ ବାନ୍ଧି ପକାଇଲା? ତୁ ଆଗେ କହବେ, ତୁ କିଏ ମତେ କଣ ପଚାରୁଛୁ? ଏଇ ଆସରେ, ଆସୁ ଆସୁ ସବୁ ମାଡି ଆସରେ। ଭାଇ ମାନେ ଏଥର ତା ମୁଖଟାକୁ ଖୋଲି ଦିଅ, ଦେଖିବା କିଏ। ଦେ ନହେଲେ ତ ଅବସ୍ଥା ପୁରା ସାଂଘାତିକ କରିଦେବି ରେ ପୁଅ। ଛାଡେ ଛାଡେ, ଜଲ୍ଦି ଛାଡେ। ଯୋଜନା ଅନୁସାରେ ସମସ୍ତେ ଆସିଲେ ଏବଂ ଚୋରର ଦୁଇ ମୁଖାକୁ ଖୋଲିଦେଲେ। ଚାଲ ଏବେ ଥାନାକୁ ଯାଇ ଚକି ପିସିବ 2 ଜଣ। ଏହି ଭାବରେ ସେହି ଗ୍ରାମର ଭୂତର ଭୟ ଦୂର ହେଇଗଲା। ରହିଛ ଯାଉଛ କୁଆଡେ ଭାଇ ମାନେ? ଯଦି ଭିଡିଓଟା ଭଲ ଲାଗିଥିବ ଆପଣମାନେ ନିହାତି ଭାବରେ ଗୋଟେ କମେଣ୍ଟ ଏବଂ ଲାଇକ୍ ସବସ୍କ୍ରାଇବଟା ନିହାତି କରିବେ ଆପଣ, କାରଣ ଯଦି ଏମିତି ସବସ୍କ୍ରାଇବ କରିବେ ଆମର ନେକ୍ସଟ ଭିଡିଓ ଆପଣଙ୍କ ମାଧ୍ୟମରେ ପହଞ୍ଚିବ।